गुड मॉर्निंग सिंगमनी ଆଜି ଗୋଟେ ଘରୁ ଅର୍ଜେଣ୍ଟ କଲ୍ ଆସିଲା ଯିବା ପାଇଁ ସେଥିପାଇଁ ବାହାରି ପଡ଼ିଲି ଆଉ ଗାଁକୁ ଯିବାକୁ ଯେମିତି ଯାଇଛି ବହୁତ କଷ୍ଟରେ ଟାଇମ୍ ହେଇଯାଇଥିଲା ଦୌଡ଼ି ଧଇଁସଇଁ ହେଇ ଟ୍ରେନ୍ ଧରିବାକୁ ପଡ଼ିଲା ଟ୍ରେନ୍ ଯେମିତି ଜଷ୍ଟ ଟିକେରେ ଫେଲ୍ ହେଇଯାଇଛନ୍ତି ଟ୍ରେନ୍ ସେଇଠୁ ଟ୍ରେନ୍ରେ ବସିକି ଟିକେ ନିଶ୍ୱାସ ନେଇକି ତାପରେ ପାଣି ପିଇକି ସେଠିକି ପଳେଇଲି ଆଉ ସିଟ୍ରେ ଯାଇକିରି ଆରାମସେ ପୁରାପୁରି ବସିଲି ଆଉ ବସିକିରି ଆଉ ଗୋଟେ ସାଙ୍ଗ ଭେଟିଲେ ଆରେ ସାଙ୍ଗ ଭାଇ ଆମର ଭାଇ ମୋ ପାଇଁ କିଣିକି ରଖିଥିଲି ବିରିୟାନୀ ଦେଖ କେଡ଼େ ସୁନ୍ଦର ବିରିୟାନୀ ହେଇଛି ମୁଁ ଖାଇଲି ଖାଇକିରି ପୁରା ବଢ଼ିଆ ଟେଷ୍ଟି ଲାଗିଲା ଆଉ ଗୋଟେ ମିନିଟ୍ ତାପରେ ବିରିୟାନୀ ଆଉ ଆରେ ହେ ଦେଖ ତାପରେ ଯେମିତି ଖାଇବା ସରିଗଲେ ଟ୍ରେନ୍ର ଭ୍ୟୁ ଦେଖିକିରି ତାପରେ କ'ଣ କରିବି ବୋଲି ଭାବିଲି ଯେ ଶୋଇପଡ଼ିବି ଆଉ ପାର୍ଟ 2ରେ ଦେଖା ହେବ ଭିଡ଼ିଓ